ଏ ସବୁଜ ଥିବା ପତ୍ରର ମୁଖ୍ୟ ମୁଖ୍ୟ ତିନିଟି କାମ କରନ୍ତି। କ'ଣ କରନ୍ତି ନା, ଏ ପତ୍ରମାନେ ସୂର୍ଯ୍ୟରୁ ଆସୁଥିବା ଆଲୋକ ଶକ୍ତି ବା ସୂର୍ଯ୍ୟାଲୋକ ଶକ୍ତିରୁ ଖାଦ୍ୟ ତିଆରି କରନ୍ତି। ତାକୁ ଆମେ ପ୍ରତ୍ୟକ୍ଷ ଭାବେ ବି ଗ୍ରହଣ କରୁ, ପରୋକ୍ଷ ଭାବେ ବି ଗ୍ରହଣ କରୁ। ପ୍ରତ୍ୟକ୍ଷ ଭାବରେ କେମିତି? ଆମେ ପନିପରିବା, ଶାଗ ଯାହା ଅଛି ସିଧାସଳଖ ଖାଉଛୁ, ଗାଜର, କାକୁଡ଼ି, ମୂଳାକୁ ବି ସିଧାସଳଖ ଖାଉଛୁ ଏଗୁଡ଼ାକ। ତାପରେ ପରୋକ୍ଷ ଭାବରେ କେମିତି? ୟାକୁ ଯିଏ ଖାଇକି ବଞ୍ଚେ, କୋଉମାନେ ପ୍ରାଣୀମାନେ ଖାଇକି ବଞ୍ଚନ୍ତି, ଆଉ କିଛି ପ୍ରାଣୀକୁ ଆମେ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରୁ। ମାନେ ପ୍ରତ୍ୟକ୍ଷ ଭାବରେ ଆଉ ପରୋକ୍ଷ ଭାବରେ ଆମେ ଉଦ୍ଭିଦ ଉପରେ କ'ଣ କଲେ? ନିର୍ଭର କରୁ। ହେଲା, ଏଇଟା କ'ଣ ପତ୍ରର ଗୋଟିଏ ମୁଖ୍ୟ ପ୍ରଥମ କାର୍ଯ୍ୟ ହେଲା ଖାଦ୍ୟ ପ୍ରସ୍ତୁତି କରିବା। ସେ ଖାଦ୍ୟ ପ୍ରସ୍ତୁତି କରିବାର ପ୍ରଣାଳୀକୁ ଆମେ ଚତୁର୍ଥ ଶ୍ରେଣୀରୁ ପଢିକି ଆସିଛୁ। ସେ ପ୍ରଣାଳୀ କ'ଣ? ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଉ କ'ଣ କରେ ନା, ଇଏ ଯେତେବେଳେ ଖାଦ୍ୟ ତିଆରି କରେ, ଆମକୁ କ'ଣ ଦିଏ? ଅମ୍ଳଜାନ ଦିଏ। ଆମେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରୁ? ଅମ୍ଳଜାନ। ସେଟା କିଏ ଦିଏ? ଉଦ୍ଭିଦ। ଉଦ୍ଭିଦ ଦିଏ। ଆଉ କାହା ସାହାଯ୍ୟରେ ସେ ବାୟୁମଣ୍ଡଳକୁ ଛାଡେ? ଏ ପତ୍ର ସାହାଯ୍ୟରେ ବାୟୁମଣ୍ଡଳକୁ। ଛିଦ୍ର, ତାକୁ ଆମେ ଏଥିରେ ଅସଂଖ୍ୟ ଛିଦ୍ର ଅଛି, ଅସଂଖ୍ୟ ଛିଦ୍ର। ତାକୁ କୁହାଯାଏ ସ୍ତୋମ, ଇଂରାଜୀରେ କୁହାଯାଏ ଷ୍ଟୋମାଟା। ଏହା ଦ୍ୱାରା ସେ କ'ଣ କରେ? ବାୟୁମଣ୍ଡଳକୁ କ'ଣ ତ୍ୟାଗ କରେ? ଅମ୍ଳଜାନ। ହେଲେ ବାୟୁମଣ୍ଡଳକୁ କ'ଣ ଗ୍ରହଣ କରେ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ। ତାପରେ ଆଉ ଗୋଟିଏ କାମ କରେ। ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତି କରେ, ତା ଦେହରୁ କ'ଣ ହୁଏ ନା, ଜଳ ଜଳୀୟ ବାଷ୍ପ ଆକାରରେ ବାହାରି। ବୁଝିହେଲା? ଜଳ ବାହାରେ ନାହିଁ, କି ରୂପରେ ବାହାରେ? ଜଳୀୟ ବାଷ୍ପ ଆକାରରେ ବାହାରେ। ଆମେ ଯଦି ଏ ପତ୍ରକୁ, ତମେ ମାନେ ଘରେ ଦେଖିଥିବ, ମା ମାନେ ଯେତେବେଳେ ଧନିଆ ପତ୍ରକୁ, କିଛି ପତ୍ରକୁ ଯଦି ଜରି ଭିତରେ ରଖି ଦିଅନ୍ତି ଝାଳ ଫ୍ରିଜରେ, ଯାଇଥିବ। ଆର ଦିନ ସକାଳକୁ ତା ଭିତରେ ପାଣି ବୁନ୍ଦା ବୁନ୍ଦା ସବୁ ଲାଗିଯାଇଥାଏ। ଲାଗିଯାଇଥାଏ କି ନାହିଁ? ସେଗୁଡ଼ିକ ସବୁ କ'ଣ? ଜଳୀୟ ବାଷ୍ପ। ଯେତେବେଳେ ଥଣ୍ଡା ହେଇଯାଏ ଫ୍ରିଜ ଭିତରେ, ଥଣ୍ଡା ପରିବେଶରେ କିମ୍ବା ଆମେ ବାହାରେ ରଖିଲେ ବି ସେଗୁଡ଼ିକ କ'ଣ ହବ? ଜଳ ଆକାରରେ ଆମେ ତାକୁ ଦେଖି ପାରିବା। ବୁଝିହେଲା? କେତେ କାମ ହେଲା? ତିନିଟି କାମ। ଏବେ